ସରିଲା ସୁନ୍ଦରୀ ନନ୍ଦିନୀର ଖେଳ। ଲାଗିଲା 420 ଦଫା। ଏଥର ଜେଲ ଭିତରେ ଭିଣେଇକୁ କରିବ ଭିଡିଓ କଲ୍, ଛାଟିପିଟି ହେବେ ଭିଡିଓ କଲ୍ ପାଇଁ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଚଇନି ଚିକିଣି ନ୍ୟୁଡ୍ ଭିଡିଓ କଲ୍ ବାଲି ନନ୍ଦିନୀ, ଯିଏ ନିଜ ବାସର ରାତିରେ ଦେଖେଇଲା ନିଜ ଖୋଲା ଦେହ। ସ୍ୱାମୀ ବଦଳରେ ପ୍ରେମିକ ଭିଣେଇ ସହ କରୁଥିଲା ରାସଲୀଳା। ଭିଡିଓ କଲ୍ରେ ସିନା ମନ ବୁଝଉଥିଲା, ହେଲେ ମନ ଖୋଜୁଥିଲା ଭିଣେଇକୁ। ସ୍ୱାମୀ ବଦଳରେ ସ୍ୱପ୍ନ ଦେଖୁଥିଲା ପ୍ରେମିକ ପାଖରେ ଥାନ୍ତା କି। ହେଲେ କ'ଣ ହେବ, ସବୁ କିଛି ଓଲଟ ପାଲଟ ହେଇଗଲା। ଗୋଟିଏ ରାତିରେ ଖେଳ ବଦଳିଗଲା ଆଜ୍ଞା। ତାଙ୍କ ମା ହିଁ ତାଙ୍କୁ ଶିକ୍ଷା ଦେଇଛନ୍ତି। ସେ ପିଲା ଏତେ ଓଲା, ଦେଖନ୍ତୁ, ସେ ଯେତିକି ବି କଥା କୁହନ୍ତି ନା, ତାଙ୍କ ପାଟି ବହୁତ ଥଙ୍ଗାଏ। ଆଉ ବି ଆପଣ ହିଁ ନିଜେ ଚିନ୍ତା କରନ୍ତୁ, ଯୋଉ ପିଲା ତାଙ୍କ ଘର ଖୁସି ପାଇଁକା ତା ନିଜ ଖୁସିକୁ ମାରିକି ମାନେ ସେଇଠି ତାଙ୍କ ପ୍ରସ୍ତାବରେ ରାଜି ହଉଛନ୍ତି, ତ ଏମିତି କଣ ହେଲା ଯେ ଯୋଉ ଝିଅ ସେଇ ଘରୁ ବାହାରିବାକୁ ବାଧ୍ୟ ହେଲା? ହଁ, ଶୁଣନ୍ତୁ, ଯେତେବେଳେ ମୋ ଫ୍ୟାମିଲି ମାନେ ଯେତେବେଳେ ବାହାଘର ଆସିଲା, ମଧ୍ୟସ୍ଥି ଦିଟା ଆସିଥିଲେ। ସେତେବେଳେ କଥାବାର୍ତ୍ତା ହେଇକି ତାଙ୍କ ଘରୁ ଗୋଟେ ମଧ୍ୟସ୍ଥି ଆସିଥିଲେ, ସେ ଚିହ୍ନା ପରିଚୟ ହେଇକି ଆମ ଘର ପାଖରେ ବି ଗୋଟେ ମଧ୍ୟସ୍ଥି ଆସିଥିଲେ। ସେ ଆସିଲା ଭିତରେ ତାଙ୍କ ତାଙ୍କ ଭିତରେ କଥା ହେଇକି ମାନେ କଣ ଏମିତି ହେଲା। ତାପରେ ସେ ମଧ୍ୟସ୍ଥି ମାନେ ଭୁଲ ଭାଲ ବାହାରିଲେ। ଭୁଲ ଯେହେତୁ ବାହାରିଲେ, କଥାବାର୍ତ୍ତା ହେଇକି ସେ ମଧ୍ୟସ୍ଥି ମାନେ କହିଲେ ଯେ ତମେ ତମ ଆଡୁ ମାଗ ଯେ ଆଉ 5 ଲକ୍ଷ ଟଙ୍କା ମାଗ, ତାପରେ ଯାଇକି ଆମେ ବାହା କରିବୁ। କିନ୍ତୁ ମୋ ମା କହିଲେ ଯେ ମୋ ଯେହେତୁ ମାନେ ଟଙ୍କା ପଇସା ଦେଇପାରିବୁନି, କିଛି ନାହିଁ, ତ ମୋର ସେହେତୁ ସକ୍ଷମ ନାହିଁ ଯେ ମୁଁ ତାଙ୍କୁ ମାଗିକି ବି ଏତେ ସବୁ ବାହା କରିପାରିବିନି। ତ ସିଏ କହିଲେ, ହଁ, ଆମକୁ ଚଳିବ, ସେମିତି ସେମିତି କିଛି ନାହିଁ, ତ ଆମେ ଝିଅ ଆମେ ରାଜି ଅଛୁ, ଆମକୁ ଟଙ୍କାଟେ ପଇସା ଦରକାର ନାହିଁ, ଆମେ ସେମିତି ଝିଅକୁ ବାହା କରେଇଦବୁ। କିନ୍ତୁ ମୋ ମାମା କହିଲେ, ଯେହେତୁ ମୋର ବଡ ଝିଅ ଅଛନ୍ତି, ତ ମୁଁ କେମିତି ମୋ ସାନ ଝିଅକୁ ବାହା କରେଇବି? ନାଇଁ, ମୁଁ ବାହାଘର ପୂର୍ବରୁ ଜାଣିନଥିଲି କି ସମସ୍ତେ ଘର ଫ୍ୟାମିଲି ଦେଖା ହେଇଥିଲେ, କିନ୍ତୁ ମୁଁ ସେ ପୁଅକୁ ଜମା ବି ଦେଖିନଥିଲି। ଶୁଣନ୍ତୁ, ସେ କଥା ମୋ ମାମା ତାଙ୍କୁ କହିଲେ, କହିଲେ ମୋ ବଡ ଝିଅ ଯେହେତୁ ଅଛନ୍ତି, ମୁଁ ମୋ ସାନ ଝିଅକୁ ସେଠି ବାହା କରେଇ ପାରିବିନି। ଚଉଠି ରାତିରେ ନ୍ୟୁଡ୍ କଲ୍ କରି ଚର୍ଚ୍ଚାରେ ଥିବା ନନ୍ଦିନୀର ବିରୋଧରେ ଲାଗିଛି ସଙ୍ଗୀନ ଦଫା 420। ଶାଶୁଘର ଲୋକେ ପ୍ରଥମେ ଥାନା ଓ ଡିସିପି ଅଫିସ ଯିବା ପରେ ପୋଲିସ ଏବେ ଆକ୍ସନ ମୁଡକୁ ଆସିଛି। 420 ଦଫା ସହ ଲିଙ୍ଗରାଜ ଥାନାରେ ଏବଂ ଭରତପୁର ଥାନାରେ ଭିନ୍ନ ଭିନ୍ନ ମାମଲା ରହିଛି। ବିବାହ ନାଁରେ ଚିଟିଂ, ଅପରାଧିକ ଷଡ଼ଯନ୍ତ୍ର ଏବଂ ସ୍ତ୍ରୀ ହେବାର ବିଶ୍ୱାସ ଜନ୍ମାଇକି ସ୍ୱାମୀକୁ ଧୋକା ଦେବା ଭଳି ସଙ୍ଗୀନ ଦଫା ଲାଗିଛି। ଏମିତିକି ଲିଙ୍ଗରାଜ ଥାନାରେ ସ୍ୱାମୀକୁ ମାରପିଟ ଏବଂ ଗାଳି ଗୁଲଜ କରିବା ଭଳି ଅଭିଯୋଗ ନ୍ୟୁଡ୍ ସୁନ୍ଦରୀ ନନ୍ଦିନୀ ନାଁରେ ଲାଗିଛି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ବରଂ 34 ଆଇପିସିରେ ମାମଲା ବି ଦାୟର ହୋଇଛି। ଦୁଇଟି ଥାନାରେ ପୋଲିସ ଏହିପରି ସଙ୍ଗୀନ ମାମଲା ସବୁ ଲଗାଇଛି। ହେଲେ ସବୁଠୁ ବଡ଼ କଥା ହେଲା, ଏତେ ଅଭିଯୋଗ ନନ୍ଦିନୀ ନାଁରେ ଲାଗିଥିବା ବେଳେ ନ୍ୟୁଡ୍ ବାଲିର ଦେଖା ନାହିଁ କାହିଁକି? ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ନ୍ୟୁଡ୍ ସୁନ୍ଦରୀ ନନ୍ଦିନୀ? କାହିଁକି ଆସୁନି ସାମ୍ନାକୁ? ମାମୁଁ ଘରକୁ ଆସିବାକୁ ଡର ଲାଗୁଛି କି? ଯଦି ସ୍ୱାମୀ ପାଖରେ ରହିବାର ନଥିଲା, ତାହେଲେ ବାହା ହେଉଥିଲା କାହିଁକି? ମନ୍ଦିର ଆଗରେ ସ୍ୱାମୀକୁ ଲୋକ ଲଗେଇ ପିଟୁଥିଲା କାହିଁକି? କଣ ଥିଲା ଚଉଠି ରାତିର ସତ? ଭିଣେଇ ନା ପ୍ରେମିକ, କାହାକୁ କରୁଥିଲା ଭିଡିଓ କଲ୍? ଆଇନକୁ ହାତକୁ ନେଇ ନିଜ ଆଡ଼କୁ ବିପଦ ଡାକୁନି ତ ନନ୍ଦିନୀ? ଏମିତି ଅନେକ ପ୍ରଶ୍ନ ଭିତରେ ଏବେ ନନ୍ଦିନୀକୁ ନେଇ ବଢୁଛି ଗୋଳମାଳ। କୁହାଯାଉଛି, ବାସି ଭାତ ଓ ଆଚାର ଖାଇକି ନନ୍ଦିନୀର କୁଆଡେ ସୁନ୍ଦରତା କମି ଯାଉଥିଲା ନା ଓଲା ସ୍ୱାମୀକୁ ପାଖରେ ପାଇ ଯୌବନ ନଷ୍ଟ ହେଇଯିବ ଭାବି ଛାନିଆରେ ଘରୁ ଯିବା ପାଇଁ ରାତାରାତି ପ୍ଲାନ୍ କରିଥିଲା ନନ୍ଦିନୀ। ଯଦି ବାହା ହେବାକୁ ଇଚ୍ଛା ନଥିଲା ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧୁଥିଲା କାହିଁକି? ପ୍ରେମ କରି ଭିଣେଇ ସହ ରାସଲୀଳା କରି ଖୁସିରେ ତ ରହିଥାନ୍ତୁ। ଗୋଟିଏ ପରିବାରକୁ ସମାଜ ଆଗରେ ବେଜିତ କରିବା ଆଉ ଏମିତି ପରିବାରଟାକୁ ଭାଙ୍ଗିବା କ'ଣ ଦରକାର ଥିଲା? ନୂଆ ନୂଆ ବାହାଘର ହୋଇଥିଲା, ବଳରାମ ଭାବିଥିଲେ ସୁନ୍ଦରୀ ସ୍ତ୍ରୀକୁ ପାଇଛି, ମୋ ଜୀବନ ଧନ୍ୟ ହେଇଗଲା। ହେଲେ ଆଖି ପିଛୁଳାକେ ମିଳେଇଗଲା ସବୁ କିଛି। ନନ୍ଦିନ ଚଉଠି ରାତିରେ ଦେହ ଭଲ ନାହିଁ କହି ବଳରାମଙ୍କ ଠାରୁ ଅଲଗା ଶୋଉଥିଲା। ଏମିତିକି ନନ୍ଦିନ ରୋକଠୋକ ଚଉଠି ରାତିରେ ସେକ୍ସ କରିବେନି ବୋଲି ମନା ମଧ୍ୟ କରିଦେଲା ଆଉ ଭିଣେଇ ସହ ଯାଇ ଅନଲାଇନରେ ରୋମାନ୍ସ କରୁଥିଲା। ଏମିତିକି ଏମିତି ଭୁଲ ଆଉ ହବନି କହି ସ୍ୱାମୀକୁ ମନ୍ଦିର ନେଇ ନିର୍ଧୁମ ଛେଚିବାର ପ୍ଲାନ୍ ମଧ୍ୟ କରିଥିଲା। ସେ ଯାହା ବି ହେଉ, ତୁ ଯଦି ଏମିତି ଭିଣେଇ ସହ ରାତି ବିତେଇବାର ଥିଲା ବାହାଘର ନାଟକ କରୁଥିଲୁ କ'ଣ ପାଇଁ? ଭଲ ଦଶା ଅଛି ଯଦି ପୋଲିସ ପାଖରେ ଆସି ଦୋଷ ସବୁ ମାନିଯା, ନହେଲେ ବର୍ବାଦ ହେଇଯିବୁ। Bureau report,